ଦର୍ଶକଙ୍କର ଅନୁରୋଧରେ ପୁନର୍ବାର ପାଇଁ ଆଗେଇ ଚାଲିଲା ସେଇ ନାଟକ ମୃତ୍ୟୁ ପରେ ମଣିଷ ମୃତ୍ୟୁ ପରେ ମଣିଷ ଅନେକ ଦର୍ଶକଙ୍କର ଅନୁରୋଧରେ ଦ୍ୱିତୀୟ ଥର ପାଇଁ ଆଗେଇ ଚାଲିଲା ସେଇ ଚ୍ୟାଲେଞ୍ଜ ନାଟକ ମୃତ୍ୟୁ ପରେ ମଣିଷ ଅଭିନୟ କରିବେ ଅଭିନୟ କରିବେ ଜଲିଉଡ ଷ୍ଟାର ବାପି ପଣ୍ଡା ଭୁଲିବେନି ଦେଖିବାକୁ କହିଦେବେ ସମସ୍ତଙ୍କୁ ଆଜିର ନାଟକ ମୃତ୍ୟୁ ପରେ ମଣିଷ ଚାଲ ବୈଣ୍ଡା ଚାଲ ଭଲ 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 ଆସିଲେ ନଚଇଲା ଆସିଲେ ନଚଇଲା ବିଶ୍ୱ ଦରବାର ବିଶ୍ୱ ଦରବାର ବିଶ୍ୱ ଦରବାର ବିଶ୍ୱ ଦରବାର ବିଶ୍ୱ ଦରବାର ଆଜି ଅନେକ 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 ଦର୍ଶକଙ୍କର ଅନୁରୋଧରେ ପୁନର୍ବାର ପାଇଁ ଆଗେଇ ଚାଲିଲ ସେଇ ଚ୍ୟାଲେଞ୍ଜ ସୃଷ୍ଟିକାରୀ ନାଟକ ମୃତ୍ୟୁ ପରେ ମଣିଷ ମୃତ୍ୟୁ ପରେ ମଣିଷ କାଉଣ୍ଟର ଖୋଲା ଅଛି କାଉଣ୍ଟର ଖୋଲା ଅଛି ଟିକେଟ ବିକ୍ରି ଚାଲିଛି ବିକ୍ରି ଚାଲିଛି ଟିକେଟ ବିକ୍ରି ଚାଲିଛି ଟିକେଟ ବିକ୍ରି ଚାଲିଛି ଟିକେଟ ବିକ୍ରି ଚାଲିଛି ଟିକେଟ ବିକ୍ରି ଚାଲିଛି ହସି ହସି ଗଡ଼ିଯିବେ ଉଠି ପଡ଼ି ଦେଖୁଥିବେ ଧଡ଼ ଧଡ଼ ଧଡ଼ିଆ ନନା ଧଡ଼ିଆ ନନା ଧଡ଼ିଆ ନନା ଧଡ଼ିଆ ନନା ହେଇ ହେଇ ଦରବାର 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 ବହୁ ଦର୍ଶକଙ୍କର ଅନୁରୋଧରେ ପୁନର୍ବାର ପାଇଁ ଆଗେଇ ଚାଲିଲ ସେଇ ଗୋଟିଏ ନାଟକ ମୃତ୍ୟୁ ପରେ ମଣିଷ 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 ମୃତ୍ୟୁ ପରେ ମଣିଷ